ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଆଳୁ ଚିପ୍ସ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିପରି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଳୁ ଚିପ୍ସ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଗୋଟେ ବେଲାରେ ପାଣି ଦେଇକି ଏମିତି ରଖିଦେଇଥିଲି। ଏବେ ମୁଁ ଗୋଟେ ଚିପ୍ସ କଟର ସାହାଯ୍ୟରେ ଆଳୁ ଚିପ୍ସକୁ କାଟି ନେବି। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଉପରେ ଏମିତି ଚିପ୍ସ କଟରକୁ ରଖି ନେଉଛି। ଏହାପରେ ମୁଁ ଗୋଟେ ଗୋଟେ ଆଳୁକୁ ଏଥିରେ ଦେଇକି କାଟି ନେବି। ଏଥିରେ ଦୁଇ ପ୍ରକାର ଡିଜାଇନ୍ ହେଇପାରିବ। ମୁଁ ପ୍ରଥମେ ସିମ୍ପଲ୍ ଡିଜାଇନ୍ର କାଟି ନେଉଛି। ଦେଖନ୍ତୁ, କେତେ ସହଜରେ ମଧ୍ୟ କଟିଯାଉଛି। ଏଇ ଆଳୁ ଚିପ୍ସଟା ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ। ଏବେ ମୁଁ ଡିଜାଇନ୍ ବାଲା କାଟିକି ଆପଣଙ୍କୁ ଦେଖେଇଦେବି ମଧ୍ୟ। ଦେଖନ୍ତୁ, ସିମ୍ପଲ୍ ବାଲା କେତେ ବଢ଼ିଆ ହେଇଛି, କେତେ ପତଳା ପତଳା ବି ହେଇଛି। ଦେଖନ୍ତୁ, ମୁଁ ଏଇଠି ଡିଜାଇନ୍ ବାଲା ବି କାଟିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଆଳୁ ଚିପ୍ସକୁ କାଟି ନେଇଛି। ଏଠି ସବୁ ଆଳୁ ଚିପ୍ସକୁ କାଟି ସାରିଲା ପରେ ତାକୁ ପାଣିରେ ଭଲ ଭାବରେ ମୁଁ ଧୋଇ ନେଉଛି। ଏବେ ଆମେ 2 ମିନିଟ୍ ପାଇଁ ତାକୁ ଟିକେ ସିଝେଇ ନେବା। ସେଥିପାଇଁ ମୁଁ ଏଇଠି ପାଣି 2 ଗ୍ଲାସ୍ ନେଇଯାଇଛି ଗୋଟେ କରେଇରେ ଏବଂ ସେଥିରେ ଅଳ୍ପ ଲୁଣ ମୁଁ ପକାଇ ନେଉଛି। ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଆଳୁକୁ ଆଡ଼୍ କରିନେବା। କାଟିକି ରଖିଥିବା ଆଳୁ ଚିପ୍ସକୁ ମୁଁ ଏଇଠି ଆଡ଼୍ କରିନେଇଛି। ସବୁ ଆଳୁ ଚିପ୍ସକୁ ମୁଁ ଆଡ଼୍ କରିପାରିବିନି, କାହିଁକିନା ମୁଁ ବହୁତ ସାରା ଆଳୁ ଚିପ୍ସ ନେଇଛି। ତ ପ୍ରଥମ ଭାରିରେ ଯେତିକି ଧରିବ ମୁଁ ସେତିକି ହିଁ ନେଇଯାଉଛି। ଏଇଠି ଆଳୁ ଏମିତି ପକାଇ ସାରିଲା ପରେ ତାକୁ ଚଟୁ ସାହାଯ୍ୟରେ ଚଲାଉଥିବେ, ନହେଲେ ସବୁ ଆଳୁ ଭଲ ଭାବରେ ସିଝିବନି। ଏଟାକୁ ଆମକୁ ବେଶୀ କୁକ୍ ବି କରିବାର ନାହିଁ, ମାତ୍ର 2 ମିନିଟ୍ ପାଇଁ ଆମେ ତାକୁ କୁକ୍ କରିବା। ନହେଲେ ଏଇଟା ଯେହେତୁ ବହୁତ ବହୁତ ପତଳା ହେଇଛି, ତ ଏଇଟା ଲାଗି ମତଲବ ସିଝିଯିବ। ଆମେ ଏବେ ୟାକୁ କାଢ଼ି ନେବା। ଗୋଟେ ଛଣା ସାହାଯ୍ୟରେ ମୁଁ ସବୁ ଆଳୁକୁ ଏମିତି ଛାଣି ନେଉଛି। ଦେଖନ୍ତୁ, ଯେମିତି ପାଣି ସବୁ ତଳକୁ ପଳେଇ ଆସିବ, ସେମିତି ମୁଁ ଗୋଟେ ଛଣା ନେଇଯାଇଛି। ଏଠି ସବୁ ମୁଁ ଛାଣି ନେବି। ସବୁ ଆଳୁକୁ ଏଇଠି ଛାଣି ସାରିବା ପରେ ବାକି ଥିବା ଆଳୁରେ ମୁଁ ଏଇଠି କରେଇରେ ଦେଇ ଦେଉଛି କଞ୍ଚା ଆଳୁକୁ। ଆକୁ ମଧ୍ୟ 2 ମିନିଟ୍ ପାଇଁ ମୁଁ କୁକ୍ କରିନେବି। ସବୁ ଆଳୁ କୁକ୍ ହୋଇଯାଇଛି। ଏଇଠି ଦେଖନ୍ତୁ, ମୁଁ ତାକୁ ଖରାରେ ଆଣିକି ଶୁଖେଇ ଦେଇଛି। ଗୋଟେ କଟନ୍ କପଡ଼ା ଉପରେ ସବୁ ଆଳୁକୁ ଏମିତି ଗୋଟି ଗୋଟି କରିକି ମୁଁ ଏଇଠି ଶୁଖେଇ ନେଇଥିଲି। ଦେଖନ୍ତୁ, ଏବେ ଆମର ଆଳୁ ଚିପ୍ସ ଶୁଖିକି ପୁରା ରେଡ଼ି ହେଇଯାଇଛି। ଏଇଟା ଶୁଖିବା ପାଇଁ ପୁରା 6 ଘଣ୍ଟା ସମୟ ଲାଗିଲା, କାହିଁକିନା ଏବେ ବହୁତ ଟାଣ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ। ତ ଶୁଖିବା ପାଇଁ ମାତ୍ର 6 ଘଣ୍ଟା ସମୟ ଲାଗିଲା, ପୁରା ଭଲ ଭାବରେ ଶୁଖି ଯାଇଥିଲା। ଦେଖନ୍ତୁ, ଏବେ ମୁଁ ଛାଣିକି ଆପଣମାନଙ୍କୁ ଦେଖେଇବି। ଛାଣିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ତେଲ ବି ପୁରା ଗରମ ହୋଇଯାଇଥିଲା। ଦେଖନ୍ତୁ, ମୁଁ ଏଇଠି ଆଳୁ ଚିପ୍ସ କେତେ ବଢ଼ିଆ ଭାବରେ ଫୁଲିକି ଉପରକୁ ଉଠି ଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ଯେମିତି ବହୁତ ଭଲ ଭାବେ ଶୁଖି ଯାଇଥିଲା, ସେଥିପାଇଁ ପୁରା ଜଲ୍ଦି ସେ ଉଠି ଯାଉଛି ଉପରକୁ। ତେଲ ମଧ୍ୟ ଠିକ୍ ତାତିଥିଲା। ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଲଙ୍କା ଗୁଣ୍ଡ ମୁଁ ପକାଇ ନେଉଛି ଗୋଟେ ବାଉଲରେ ଏବଂ ଚିପ୍ସ ସବୁକୁ ସେଥିରେ ମୁଁ ଦେଇଦେଉଛି। ଅଳ୍ପ ଲୁଣ ମଧ୍ୟ ପକାଇ ନେବି। ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଇଠି ଅଳ୍ପ ଲୁଣ ମୁଁ ପକାଇ ନେଇଛି, କାହିଁକିନା ଆମେ ଏଥିରେ ଲୁଣ ତ ପକାଇଥିଲେ ସିଝିଲା ସମୟରେ। ତ ଏଠି ଅଳ୍ପ ଲୁଣ ମୁଁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଇଟା ଭଲ ଭାବେ ମିଶି ସାରିଛି। ଏବେ ଆମର ଆଳୁ ଚିପ୍ସ ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।